वंदे मातरम। चतुर्थ श्रेणी समस्त छात्र छात्री मानू यही वीडियो को स्वागत करुच्ची। यही वीडियो रे चतुर्थ श्रेणी आम समाज तृतीय अध्याय भारतर विचित्र मनीष विषय आमे पढ़िबा। एथिरे केतेक मुख्य विषय रही सेगुड़िक है एक रे विचित्र आहार, विचित्र पोशाक, विचित्र बसती, विचित्र भाषा, विचित्र जाति और धर्म। एते विचित्रता मध्य गोटे भारत। आम देश भारत वर्ष एक सुंदर देश। यही देश रे नदी नाल पहाड़ झरणा सबुज क्षेत्र पृथ्वी जाकर मनीष को आकृष्ट करिछि। भारत वर्षर हिमालय ठारू कुमारिका जाए विस्तृत स्थान रे जो मनीष माने बास करती प्रकृत से माने आश्चर्य प्रकार तांकर जाति धर्म खाद्यपेय पोशाक गृहबसती पर्वपर्वाणी और आचार व्यवहार सब विभिन्न प्रकार। सारा पृथ्वी रे एभली विभिन्न प्रकार मनीष बास करुवा भली देश प्राय नाही। तेणु भारत वर्ष को एक विचित्र देश बोली कहुई। विचित्रता मध्य आहार कौन केमिति रही। आम देशर केतेक अंचल उच्च पार्वत्य भूमि एवं एठार अधिवासी माने कौन खाउथिबे कि पोशाक पिंधुथिबे कि भाषा कथा हेउथिबे से विषय आलोचना करिबा। पार्वत्य अंचल लोके विभिन्न प्रकार फल चाहा एवं धान चाष करती। एथि सहित पशुपालन मध्य करती। एथिरु क्षीर मांस पशम पोशाक पाई थांती। आम देशर जम्मू और काश्मीर अरुणाचल प्रदेश हिमालय प्रदेश अंचल लोक माने विभिन्न प्रकार पाचिला फल भात रुटी और खाती। आम देशर हिमालय पार्वत्य अंचल रे 7टी राज्य रही। एठारे बहु जातिर अधिवासी मध्य बास करती। एमाने पहाड़ को काटी सोपान प्रणाली रे धान मक्का बाजरा विभिन्न पनीपरिबा इत्यादि फसल करी खाती। उपकूलवर्ती समतल अंचल रे अर्थात ओडिशा आंध्र प्रदेश तमिलनाडु केरल रे प्रचुर धान फसल हुए। भात चारू चल्हा चटणी एवं गहम रुटी को प्रधान खाद्य रूपे ग्रहण करती। ओडिशा रे अधिक धान चाष हेबा जोगु भात डाली तरकारी चूड़ा मुढ़ी रुटी इत्यादि खाती। पंजाब उत्तर प्रदेश बिहार रे प्रचुर गहम चाष हेबा जोगु सेठार लोके रुटी डालमा और तरकारी को प्रधान खाद्य रूपे ग्रहण करती। उत्तर प्रदेश और हरियाणा रे अधिक गोपालन करा जाए। तेणु सही लोक माने क्षीर दही छेना घी प्रचुर भाव पाई थांती। केरल रे नड़िया चाष जोगु केरली माने नड़ियारू विभिन्न सुस्वादु खाद्य प्रस्तुत करी खाती। मरु अंचल राजस्थान रे बाजरा खजरा मक्का इत्यादि चाष करा जाए। मक्का चूना रे रुटी करी यही अंचल लोके खाती। पशुपालन भी करती। मरु अंचल ओट प्रधान भारवाही प्राणी। यह को मरु जहाज भी कहा जाए। मरु अंचल लोके जाजावर भाव में जीवन यापन करती। यही जाजावर माने ओट क्षीर और मांस भी खाती। दक्षिण मरुभूमि अंचल लोक गहम बाजरा कपा इत्यादि चाष करती। रुटी को प्रधान खाद्य रूपे खाती। महाराष्ट्र धान एवं आंब चाष भल हुए एवं गहम चाष भी भल होगा हेतु एठार अधिवासी माने गहम रुटी खाती। आसाम एवं पश्चिम बंग अंचल रे चा चाष प्रचुर परिमाण हुए। एठार अधिवासी माने चा को प्रधान पानीय रूपे ग्रहण करती। कर्णाटक मालभूमि अंचल रे कम वर्षा हुए। एठार लोके मांडिया कप्पा आखु इत्यादि चाष करती। एठारे प्रचुर कॉफी उत्पादन हुए। तेणु लोके कॉफी को प्रधान पानीय रूपे व्यवहार करती। सेहीपरि मध्य प्रदेशर लोके धान गहम कप्पा पान तरबुज इत्यादि फसल करती। यहीपरि आम देशर विभिन्न अंचल लोके विभिन्न प्रकार सुस्वादु खाद्य प्रस्तुत करी खाती। प्रत्येक अंचल रे पर्वपर्वाणी समय रे मिठा पिठा खीरी गजा बरा बुंदिया रसगोला मध्य तैयारी करी खाती। देश एक खाद्य अनेक जोगु विचित्र आहार यह कहा जाए। तापर विचित्र पोशाक। आम देशर विभिन्न अंचल को विभिन्न प्रकार पोशाक पिंधती। विभिन्न अंचल लोके भिन्न भिन्न पोशाक पिंधती। काश्मीर अंचल अत्यधिक थंडा हेतु सेठार अधिवासी माने पशम कोनार पोशाक पिंधती। हिमाचल प्रदेश स्त्री लोक माने लंबा जामा और ओढ़णी पकाती। पुरुष लोके सुंदर पशम टोपी पिंधती।
ପଶ୍ଚିମବଙ୍ଗର ପୁରୁଷ ଲୋକମାନେ ଧୋତି ଓ କୁର୍ତ୍ତା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଶାଢ଼ୀ ଓ ବ୍ଲାଉଜ ମଧ୍ୟ ପିନ୍ଧନ୍ତି। ବିହାରର ପୁରୁଷ ଲୋକେ ଧୋତି ଓ ଜାମା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି। ପଞ୍ଜାବ ଓ ହରିୟାଣାର ଲୋକେ ଢିଲା ପାଇଜାମା, ଲୁଙ୍ଗି ଓ କୁର୍ତ୍ତା ବି ପିନ୍ଧନ୍ତି। ସ୍ତ୍ରୀ ଲୋକେ ସାଲୁଆର କାମିଜ ପିନ୍ଧନ୍ତି, ଓଢ଼ଣୀ ବି ପକାନ୍ତି। ରାଜସ୍ଥାନର ପୁରୁଷ ଲୋକେ ଧୋତି କୁର୍ତ୍ତା ପିନ୍ଧନ୍ତି, ଲମ୍ବା ପଗଡ଼ି ବାନ୍ଧନ୍ତି। ସ୍ତ୍ରୀ ଲୋକମାନେ ଢିଲା ଚକଚକିଆ ପୋଷାକ ବି ପିନ୍ଧନ୍ତି। ଗୁଜୁରାଟ ଓ କେରଳ ଲୋକମାନେ ସୂତା କଟା ଓ ଲୁଗାବୁଣା କାମ କରନ୍ତି। ପୁରୁଷମାନେ ଧୋତି କୁର୍ତ୍ତା ଓ ଲୁଙ୍ଗି ପିନ୍ଧନ୍ତି। ସେହିପରି ଭାବରେ ବିଚିତ୍ର ଗୃହ ବସତି ମଧ୍ୟ ଆମର ରହିଛି। ଭାରତର ଜଳବାୟୁ ଅନୁସାରେ ଖାଦ୍ୟ ଓ ପୋଷାକ ଯେପରି ଭିନ୍ନ ଭିନ୍ନ, ସେହିପରି ଗୃହ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। କାଶ୍ମୀରରେ କେତେକ ଲୋକେ ନୌକାରେ ଘର ତିଆରି କରି ରହନ୍ତି। ସେଠାକୁ ବୁଲି ଯାଉଥିବା ଲୋକେ ନୌକା ଘରେ ରହିବାକୁ ଭଲ ପାଆନ୍ତି। ସେଠାରେ ଅନେକ ଘର କାଠରେ ତିଆରି ହୋଇଥାଏ। ମିଜୋରାମ ଓ ଆସାମର ପ୍ରାୟ ବାଉଁଶର ଅସ୍ଥାୟୀ ଘର ତିଆରି ହୋଇଥାଏ। ଘରର ଛାତ ଗୁଡ଼ିକ ଖୁବ୍ ଗଡ଼ାଣିଆ ହୋଇଥାଏ। ଉତ୍ତରପ୍ରଦେଶ ଓ ହରିୟାଣାରେ ମାଟିରେ ତିଆରି କେତେକ ଘର ଦେଖାଯାଏ। ଏହି ଘରର ଛାତ ଗୁଡ଼ିକ ସମତଳ ହୋଇଥାଏ। କେରଳର କେତେକ ଝାଟିମାଟି ଘର ଗୁଡ଼ିକ ନଡ଼ିଆ ପତ୍ରରେ ଛପର ହୋଇଥାଏ। ଓଡ଼ିଶାର ଅଳ୍ପ ଲୋକେ ମାଟି ଓ ଟାଇଲ ଛପର ତିଆରି ଘରେ ରହନ୍ତି। କେତେକ ପାହାଡ଼ିଆ ଅଞ୍ଚଳର ଲୋକେ ଛତାର ଛୋଟ ପୋଲା କରି ମଧ୍ୟ ରହନ୍ତି। ହିମାଚଳ ପ୍ରଦେଶର ଓ ଉତ୍ତରପ୍ରଦେଶର ପ୍ରବଳ ଥଣ୍ଡା ପଡ଼ିବା ଯୋଗୁଁ ସେହି ଅଞ୍ଚଳର ଘରଗୁଡ଼ିକ ଛାତର ଉଚ୍ଚତା ଅଳ୍ପ ସାନ ହୋଇଥାଏ। ଏହାଛଡ଼ା ବର୍ତ୍ତମାନ ଅନେକ ସ୍ଥାନରେ ଇଟା, ଗୋଡ଼ି, ପଥର ଓ ସିମେଣ୍ଟରେ ପକ୍କା ଘର ସବୁ ତିଆରି ହୋଇଛି। ବିଚିତ୍ର ଭାଷା ମଧ୍ୟ ଆମର ରହିଛି। ଆମ ଦେଶର ଅନେକ ଭାଷା ବ୍ୟବହୃତ ହେଉଛି। ଇଂରାଜୀ ବ୍ୟତୀତ ସବୁ ଭାଷା ସଂସ୍କୃତରୁ ସୃଷ୍ଟି ହୋଇଛି। ଏଥିପୂର୍ବରୁ ଅନେକ ଆଦିବାସୀ ଭାଷା ବି ରହିଥିଲା। ସବୁ ଭାଷା ମଧ୍ୟରେ 18ଟି ଭାଷାକୁ ଆମ ଦେଶରେ ସରକାରୀ ଭାଷା ରୂପେ ଗ୍ରହଣ କରାଯାଇଛି। ସେଗୁଡ଼ିକ ହେଲା ଅସମିଆ, ବଙ୍ଗଳା, ଓଡ଼ିଆ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ଗୁଜୁରାଟୀ, ମରାଠୀ, ପଞ୍ଜାବୀ, କାଶ୍ମୀରୀ, ସଂସ୍କୃତ, ତାମିଲ, ଉର୍ଦ୍ଦୁ, ସିନ୍ଧି, ଇଂରାଜୀ, କୋଙ୍କଣୀ ଓ ମିଜୋ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ବିହାର ଇତ୍ୟାଦି ଅଞ୍ଚଳର ଅଧିବାସୀମାନେ ହିନ୍ଦୀରେ କଥାବାର୍ତ୍ତା ହୁଅନ୍ତି। ପଶ୍ଚିମବଙ୍ଗ, ତ୍ରିପୁରା ଆଦି ଅଞ୍ଚଳର ଲୋକ ବଙ୍ଗଳା ଭାଷାରେ କଥା ହୁଅନ୍ତି। ଆସାମର ଲୋକେ ଅସମିଆ, ଆନ୍ଧ୍ରରେ ତେଲୁଗୁ, ତାମିଲରେ ତାମିଲ, କର୍ଣ୍ଣାଟକରେ କନ୍ନଡ଼, ଗୋଆରେ କୋଙ୍କଣୀ ଓ ମରାଠୀ, ଗୁଜୁରାଟରେ ଗୁଜୁରାଟୀ, କେରଳରେ ମାଲାୟାଲମ, ମହାରାଷ୍ଟ୍ରରେ ମରାଠୀ, ପଞ୍ଜାବରେ ପଞ୍ଜାବୀ ଓ ଖୁରୁମୁଖୀ, ଜାମ୍ମୁ ଓ କାଶ୍ମୀରରେ କାଶ୍ମୀର ଓ ଉର୍ଦ୍ଦୁ, ମିଜୋରାମ, ମିଜୋ ଓ ମେଘାଳୟରେ ଗାରୋ ଓ ଖାସି ଭାଷାରେ କଥାବାର୍ତ୍ତା କହନ୍ତି। ଏହାଛଡ଼ା ବିଭିନ୍ନ ପାର୍ବତ୍ୟ ଅଞ୍ଚଳ ଓ ଆଦିବାସୀ ଅଞ୍ଚଳ ଗୁଡ଼ିକରେ ନାନା ଭାଷାରେ କଥା ହୁଅନ୍ତି। ଆମ ଦେଶରେ ବିଭିନ୍ନ ପ୍ରକାର ଧର୍ମର ଲୋକ ମଧ୍ୟ ବାସ କରନ୍ତି। ତେଣୁ ଧର୍ମରେ ମଧ୍ୟ ବିଚିତ୍ରତା ରହିଛି। ପ୍ରତ୍ୟେକ ରାଜ୍ୟ ଅନୁସାରେ ସେହି ଜନସମାଜର ନାମ ହୋଇଛି। ଯଥା ଓଡ଼ିଶାର ଓଡ଼ିଆ, ପଞ୍ଜାବର ପଞ୍ଜାବୀ, ବଙ୍ଗଳାର ବଙ୍ଗାଳୀ ଇତ୍ୟାଦି। ମାତ୍ର ଧର୍ମ ବିଷୟ ଅନ୍ୟ ପ୍ରକାରର। ଗୋଟିଏ ଜାତିର ଲୋକେ ଭିନ୍ନ ଭିନ୍ନ ଧର୍ମ ଗ୍ରହଣ କରିଥାନ୍ତି। ଗୋଟିଏ ଜାତିର ଲୋକେ ହିନ୍ଦୁ ଧର୍ମ ଗ୍ରହଣ କରିପାରନ୍ତି, ପୁଣି କେତେକ ଇସଲାମ କିମ୍ବା ବୌଦ୍ଧ ଧର୍ମ ଗ୍ରହଣ କରିପାରନ୍ତି। ତେଣୁ ଏବେ ଆମ୍ଭେମାନେ ଆମ ଦେଶରେ ପ୍ରଚଳିତ ଧର୍ମମାନଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମଟି ଆମର ହେଲା ହିନ୍ଦୁ ଧର୍ମ। ଏହି ଧର୍ମ ଆର୍ଯ୍ୟମାନଙ୍କ ସମୟରୁ ସୃଷ୍ଟି ହୋଇଛି। ଆର୍ଯ୍ୟ ଋଷିମାନେ ପ୍ରକୃତିର ଉପାସକ ଥିଲେ। ଯଥା ଆକାଶ, ସୂର୍ଯ୍ୟ, ସମୁଦ୍ର, ମେଘ ଓ ଅଗ୍ନି ଇତ୍ୟାଦିକୁ ପୂଜା କରୁଥିଲେ। ପ୍ରତ୍ୟେକଙ୍କୁ ଜଣେ ଜଣେ ଦେବତା ବୋଲି ସେମାନେ ମାନୁଥିଲେ। ଈଶ୍ୱର ଏକ ଏବଂ ସେ ସବୁରି ଭିତରେ ରହିଛନ୍ତି ବୋଲି ତାଙ୍କର ବିଶ୍ୱାସ ଥିଲା। ଏହା ହିଁ ଥିଲା ହିନ୍ଦୁ ଧର୍ମ। ବେଦ ଏମାନଙ୍କର ପ୍ରଧାନ ଧର୍ମଗ୍ରନ୍ଥ ଥିଲା। ଏହା ବିଷୟରେ ଆମେ ପରେ ବିସ୍ତୃତ ଭାବରେ ପଢ଼ିବା। ଏବେ ଆମେ ଜୈନ ଧର୍ମ ବିଷୟରେ ଜାଣିବା। ମହାବୀର ଜୈନ ହେଉଛନ୍ତି ଖ୍ରୀଷ୍ଟପୂର୍ବ 600ରେ ଏହି ଧର୍ମର ପ୍ରସାର କରିଥିଲେ। ଅହିଂସା ଓ ଜୀବେଦୟା ଏହି ଧର୍ମର ମୂଳ ମନ୍ତ୍ର। ଈଶ୍ୱର ଏକ ଓ ସବୁରି ଭିତରେ ଆତ୍ମା ରହିଛି ବୋଲି ସେମାନେ ବିଶ୍ୱାସ କରନ୍ତି। ସାଧନା ପାଇଁ ଜୈନମାନେ ଅତ୍ୟନ୍ତ କଠୋର ନିୟମ ପାଳନ କରନ୍ତି। ମନୁଷ୍ୟ ଜନ୍ମରୁ ମୁକ୍ତି ପାଇବା ଏହି ଧର୍ମର ଲକ୍ଷ୍ୟ ଅଟେ।
ଏହି ଧର୍ମର ତିନୋଟି କଥା ବିଷୟରେ କୁହାଯାଇଛି। ସତ୍କର୍ମ ଲକ୍ଷ୍ୟ ଅଟେ, ଯଥା ସତ୍କର୍ମ, ସତ୍ ବିଶ୍ୱାସ ଓ ସତ୍ ଚିନ୍ତା। ଏହାକୁ ତ୍ରିରତ୍ନ ବୋଲି କୁହାଯାଏ। ଜୈନ ଧର୍ମର ମୂଳ ମନ୍ତ୍ର ହେଉଛି ଅହିଂସା। ଏହାପରେ ଆମେମାନେ ବୌଦ୍ଧ ଧର୍ମ ବିଷୟରେ ଜାଣିବା। ଏହି ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଆମର ଗୌତମ ବୁଦ୍ଧ। ସେ ଯୀଶୁଖ୍ରୀଷ୍ଟଙ୍କ 600 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ। ବୌଦ୍ଧମାନେ ଈଶ୍ୱର ଏକ ଏବଂ ତାଙ୍କର କୌଣସି ରୂପ ନାହିଁ ବୋଲି ବିଶ୍ୱାସ କରନ୍ତି। ତେଣୁ ମୂର୍ତ୍ତି ପୂଜାରେ ସେମାନେ ବିଶ୍ୱାସ କରନ୍ତି ନାହିଁ। ତାଙ୍କର ଧର୍ମଗ୍ରନ୍ଥକୁ ତ୍ରିପିଟକ ବୋଲି କୁହାଯାଏ। ବୌଦ୍ଧମାନେ ବିଶ୍ୱାସ କରନ୍ତି ଯେ କାମନାର ବିନାଶରେ ଦୁଃଖର ବିନାଶ ହୁଏ। କାମନା ଦୂର ହୋଇଗଲେ ମନୁଷ୍ୟ ଈଶ୍ୱରଙ୍କ ସହ ଏକ ହୋଇଯିବାକୁ ମୁକ୍ତି ବା ନିର୍ବାଣ ବୋଲି କୁହାଯାଏ। ତେଣୁ ବୌଦ୍ଧ ଧର୍ମରେ 8ଟି ମାର୍ଗ ବା ରାସ୍ତା ବିଷୟରେ କୁହାଯାଇଛି। ତାକୁ ଅଷ୍ଟମାର୍ଗ ବୋଲି କୁହାଯାଏ। ବୌଦ୍ଧ ଧର୍ମର ମୂଳ ମନ୍ତ୍ର ବି ହେଉଛି ଅହିଂସା। ଏହାପରେ ଆମେମାନେ ଖ୍ରୀଷ୍ଟ ଧର୍ମ ବିଷୟରେ ଜାଣିବା। ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଏହି ଧର୍ମର ଲୋକମାନେ ଈଶ୍ୱର ଏକ, ସେ ପରମ ପିତା ଏବଂ ସମସ୍ତ ମନୁଷ୍ୟ ତାଙ୍କର ସନ୍ତାନ ବୋଲି ବିଶ୍ୱାସ କରନ୍ତି। ପ୍ରେମ ଓ ସତ୍ୟ ଏହି ଧର୍ମର ମୂଳ ମନ୍ତ୍ର। ଖ୍ରୀଷ୍ଟିଆନ ମାନେ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି ନାହିଁ। ୟୁରୋପ ମହାଦେଶରେ ଅଧିକାଂଶ ଲୋକ ଏହି ଧର୍ମ ଗ୍ରହଣ କରିଛନ୍ତି। ଜାତିଭେଦ, ଛୁଆଁ ଅଛୁଆଁ ଏହି ଧର୍ମରେ ନାହିଁ। ଏହି ଧର୍ମର ମନ୍ଦିରକୁ ଗିର୍ଜା ବା ଚର୍ଚ୍ଚ କୁହାଯାଏ। ଏହି ଧର୍ମର ଧର୍ମଗ୍ରନ୍ଥର ନାମ ବାଇବେଲ। ତାପରେ ଆମେମାନେ ଇସଲାମ ଧର୍ମ ବିଷୟରେ ଜାଣିବା। ଏହି ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହମ୍ମଦ। ସେ ଆରବ ଦେଶରେ ମକ୍କା ନଗରରେ 570 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଆରବର ଲୋକମାନଙ୍କର ଅଜ୍ଞତା ଓ ଅନ୍ଧବିଶ୍ୱାସ ଦେଖି ସେ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ପରେ ସାଧନା ଦ୍ୱାରା ସେ ଦିବ୍ୟ ଜ୍ଞାନ ଲାଭ କଲେ। ଈଶ୍ୱର ବା ଆଲ୍ଲାହ ଏକ ଓ ଅଦ୍ୱିତୀୟ ଏହା ସେ ପ୍ରଚାର କରିଥିଲେ। ମୂର୍ତ୍ତି ବା ଦେବତା ପୂଜାରେ ତାଙ୍କର ବିଶ୍ୱାସ ଆଦୌ ନଥିଲା। ସେ ନିଜେ ଈଶ୍ୱର ପ୍ରେରିତ ଦୂତ ଥିଲେ। ଏହି ଧର୍ମର ନାମ ଇସଲାମ ଧର୍ମ ଓ ଧର୍ମଗ୍ରନ୍ଥର ନାମ ହେଉଛି କୁରାନ। ଏମାନଙ୍କର ପ୍ରାର୍ଥନା ଗୃହର ନାମ ହେଉଛି ମସଜିଦ। ଏହାପରେ ଆମେମାନେ ଶିଖ ଧର୍ମ ବିଷୟରେ ଜାଣିବା। ଏହି ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ। ହିନ୍ଦୁ ଧର୍ମ ଓ ଇସଲାମ ଧର୍ମର ମୌଳିକ ତତ୍ତ୍ୱ ଗୁଡ଼ିକ ଏକାଠି ହୋଇ ଶିଖ ଧର୍ମର ସୃଷ୍ଟି ହୋଇଛି। ଏମାନଙ୍କ ଧର୍ମଗ୍ରନ୍ଥକୁ ଗୁରୁ ଗ୍ରନ୍ଥ ସାହେବ ବୋଲି କୁହାଯାଏ। ଶିଖମାନଙ୍କ ମନ୍ଦିରକୁ ଗୁରୁଦ୍ୱାର ମଧ୍ୟ କୁହାଯାଏ। ଉଭୟ ହିନ୍ଦୁ ଓ ଇସଲାମ ଧର୍ମର ଲୋକେ ଏହି ଧର୍ମକୁ ଗ୍ରହଣ କରିଛନ୍ତି। ତାପରେ ବିଚିତ୍ର ପର୍ବ ଆଉ ବିଭିନ୍ନ ପ୍ରକାରର ଉତ୍ସବ। ଭାରତର ଜଳବାୟୁ, ପୋଷାକ, ଖାଦ୍ୟ ଓ ଭାଷାରେ ଯେପରି ପାର୍ଥକ୍ୟ ଭିନ୍ନତା ରହିଛି, ସେହିପରି ମଧ୍ୟ ପର୍ବପର୍ବାଣୀରେ ଆମର ଭିନ୍ନତା ରହିଛି। ଭାରତରେ ହିନ୍ଦୁ, ବୌଦ୍ଧ, ଜୈନ, ଇସଲାମ, ଖ୍ରୀଷ୍ଟିଆନ, ଶିଖ ପ୍ରଭୃତି ବିଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକ ବାସ କରନ୍ତି। ପ୍ରତି ଧର୍ମର ଲୋକେ ଅଲଗା ଅଲଗା ପର୍ବପର୍ବାଣୀ ମଧ୍ୟ ପାଳନ କରନ୍ତି। ହିନ୍ଦୁମାନେ ଅନେକ ଦେବଦେବୀ ଯଥା ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଦୁର୍ଗା, କାଳୀ, ବ୍ରହ୍ମା, ବିଷ୍ଣୁ, ସରସ୍ୱତୀ ଇତ୍ୟାଦିଙ୍କୁ ପୂଜା କରନ୍ତି। ଇସଲାମ ଧର୍ମର ଲୋକେ ଆଲ୍ଲାହଙ୍କୁ ଓ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ, ଶିଖ ମାନେ ଗୁରୁ ନାନକଙ୍କୁ, ବୌଦ୍ଧମାନେ ଗୌତମ ବୁଦ୍ଧଙ୍କୁ ଏବଂ ଜୈନମାନେ ମହାବୀର ଜୈନଙ୍କୁ ମଧ୍ୟ ପୂଜା କରନ୍ତି। ହିନ୍ଦୁମାନଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ। ମୁଖ୍ୟତଃ ଦୋଳଯାତ୍ରା, ହୋଲି, ରଜ, ରଥଯାତ୍ରା, ଦଶହରା, ଦୀପାବଳି, ମକର ସଂକ୍ରାନ୍ତି, ଶିବରାତ୍ରି, ପୌଷ ପୂର୍ଣ୍ଣିମା, ବିଷୁବ ସଂକ୍ରାନ୍ତି, ଖୁଦୁରୁକୁଣୀ ଓଷା, ଗଣେଶ ପୂଜା, ସରସ୍ୱତୀ ପୂଜା, କୁମାର ପୂର୍ଣ୍ଣିମା, ମାଣବସା ଗୁରୁବାର ଓ ଚୈତି ପର୍ବ ପ୍ରଧାନ। ଏହାଛଡ଼ା ଆହୁରି ଅନେକ ପର୍ବ ହିନ୍ଦୁମାନଙ୍କ ଘରେ ପାଳନ କରାଯାଏ। ଖ୍ରୀଷ୍ଟିଆନ ମାନେ ବଡ଼ଦିନ, ଇଷ୍ଟର, ଗୁଡ୍ ଫ୍ରାଇଡେ ଇତ୍ୟାଦି ପାଳନ କରନ୍ତି। ସେହିଭଳି ମୁସଲମାନ ମାନେ ଇଦ୍, ରମଜାନ, ମହରମ ପର୍ବ ଇତ୍ୟାଦି ପାଳନ କରନ୍ତି। ଦୀପାବଳି ଏବଂ ହୋଲି ହିନ୍ଦୁମାନଙ୍କର ପର୍ବ ହେଲେ ମଧ୍ୟ ଉଭୟ ମୁସଲମାନ ଏବଂ ଖ୍ରୀଷ୍ଟିଆନ ମାନେ ଏହି ପର୍ବରେ ଭାଗ ନିଅନ୍ତି। ଏହି ପର୍ବ ଗୁଡ଼ିକରେ ସେମାନଙ୍କ ମଧ୍ୟରେ କୌଣସି ବାଛବିଚାର ନଥାଏ। ଏତେ ବିଚିତ୍ରତା ମଧ୍ୟରେ ଆମ ଦେଶ ମଧ୍ୟ ହେଉଛି ଏକ ବା ଗୋଟିଏ। ଏ ବିଷୟରେ ଆମ୍ଭେମାନେ ଜାଣିବା। ଭାରତରେ ବିଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକ ବାସ କରନ୍ତି। ପ୍ରତ୍ୟେକ ସମ୍ପ୍ରଦାୟ ମଧ୍ୟରେ ଖାଦ୍ୟ, ପୋଷାକ, ଭାତ, ଧର୍ମ, ପର୍ବୋତ୍ସବ, ଭାଷା ଇତ୍ୟାଦି ସବୁ ଫରକ ଥିଲେ ମଧ୍ୟ ଆମେ ସବୁ ଗୋଟିଏ ଦେଶର ଅଧିବାସୀ ଏବଂ ଏକାଠି ରହୁ, ଖାଉ, ପିଉ ଓ ବଢ଼ୁ।
ଯେପରି ବିଭିନ୍ନ ରଙ୍ଗର ଫୁଲର ସମାହାରରେ ମାଳଟିଏ ତିଆରି ହୁଏ, ଠିକ୍ ସେହିପରି ବିଭିନ୍ନ ଧର୍ମ ସମ୍ପ୍ରଦାୟର ଚାଲିଚଳଣି, ଖାଦ୍ୟ ପୋଷାକ, ବାସଗୃହ, ଭାଷା, ପରମ୍ପରାକୁ ନେଇ ଆମ ଭାରତୀୟ ସଂସ୍କୃତି ଗଠିତ। ଏସବୁ ବିଭିନ୍ନତା ମଧ୍ୟରେ ଏକତା ଆମ ଦେଶର ଶକ୍ତି। ଆମ ଦେଶର ସବୁ ଅଞ୍ଚଳରେ ସବୁ ଜିନିଷ ମିଳେ ନାହିଁ, ତେଣୁ ବିଭିନ୍ନ ଅଞ୍ଚଳର ଲୋକେ ଖାଦ୍ୟ ପୋଷାକ, ପ୍ରାକୃତିକ ସମ୍ପଦ ପାଇଁ ପରସ୍ପରକୁ ନିର୍ଭର କରନ୍ତି। ବିଭିନ୍ନ ଅଞ୍ଚଳ ମଧ୍ୟରେ ବାଣିଜ୍ୟ ବ୍ୟବସାୟ ବେଳେ ଗୋଟିଏ ଅଞ୍ଚଳର ଲୋକମାନେ ଅନ୍ୟ ଅଞ୍ଚଳକୁ ଯାଇ କାମ ମଧ୍ୟ କରନ୍ତି। ତେଣୁ ଆମର ଖାଦ୍ୟ ପୋଷାକ, ଭାଷାର ପାର୍ଥକ୍ୟ ମଧ୍ୟ ଧୀରେ ଧୀରେ କମିଯାଉଛି। ଆମ ପିଲା ହିନ୍ଦୀ, ସଂସ୍କୃତ, ଇଂରାଜୀ ଖୁସିରେ ଶିଖୁଛନ୍ତି। ବିଭିନ୍ନ ଅଞ୍ଚଳର ପୋଷାକ ମଧ୍ୟ ଖୁସିରେ ପିନ୍ଧିଲେଣି। ପୁଣି ଅନେକ ଅଞ୍ଚଳରେ ସାର୍ଟ ପ୍ୟାଣ୍ଟ, ଶାଢ଼ୀ ବ୍ଲାଉଜ, ସାଲୁଆର ପଞ୍ଜାବୀ ପିନ୍ଧିବାରୁ ସମସ୍ତଙ୍କ ମଧ୍ୟରେ ଏକ ସମାନତା ଭାବଟି ସୃଷ୍ଟି ହେଲାଣି। ପୁଣି ସବୁ ରାଜ୍ୟର ଲୋକଙ୍କୁ ଏକତ୍ରିତ କରିବା ପାଇଁ ଆମ ତ୍ରିରଙ୍ଗା ଜାତୀୟ ପତାକା ଫରଫର ହୋଇ ଉଡ଼ୁଛି। ସେଥିରେ ତିନୋଟି ରଙ୍ଗ ତିନିଟି କଥାକୁ ସୂଚାଉଛି। ନାରଙ୍ଗୀ ତ୍ୟାଗ, ଧଳା ପବିତ୍ର, ସବୁଜ ସୁଖ ସମୃଦ୍ଧି ଏବଂ ଅଶୋକ ଚକ୍ର ପ୍ରଗତିଟିକୁ ବୁଝାଉଛି। ଏହି ଜାତୀୟ ପତାକା ତଳେ ଆମେ ସବୁ ଭାରତୀୟ ଏକତ୍ରିତ ହୋଇ ଆନନ୍ଦ ମନରେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି ସମ୍ମାନ ଦେଉ। ଆମେ ସବୁ ଭାଇ ଭଉଣୀ, ଗୋଟିଏ ଆମର ସନ୍ତାନ, ଗୋଟିଏ ମାର ବି ଆମେ ସନ୍ତାନ, ସେ ହେଉଛି ଆମ ଭାରତ ମାତା। ଏତେ ବିଚିତ୍ରତା ମଧ୍ୟରେ ସେହି ଗୋଟିଏ ଭାରତ ତାର ଆଧ୍ୟାତ୍ମିକ ବଳରେ ପ୍ରତିଷ୍ଠିତ ହୋଇ ସମଗ୍ର ପୃଥିବୀକୁ ଏକତ୍ରିତ କରିବା ପାଇଁ ଆହ୍ୱାନ ଦେଇଛି। ଯେପରି ନଦୀ, ଝରଣା, ନଈ, ପୋଖରୀ, ସମୁଦ୍ରର ପାଣି ବାଷ୍ପ ଆକାରରେ ଉଠି ମେଘ ସୃଷ୍ଟି ହୋଇଥାଏ, ପୁଣି ସେହି ମେଘରୁ ଜଳ ସୃଷ୍ଟି ହୋଇ ସମୁଦ୍ର ତଥା ଅନ୍ୟାନ୍ୟ ନଈ ନାଳରେ ପଡ଼େ। ସେହିପରି ସମସ୍ତଙ୍କର ଯାତ୍ରାପଥ ଅଲଗା ଅଲଗା ହୋଇଥିଲେ ମଧ୍ୟ ସମସ୍ତଙ୍କ ଲକ୍ଷ୍ୟସ୍ଥଳ ସେହି ଏକ। ଭାରତର ବିଭିନ୍ନ ଜାତି ଓ ଧର୍ମର ଲୋକ ବାସ କରୁଥିଲେ ମଧ୍ୟ ସମସ୍ତେ ଭାରତୀୟ। ମାନବିକତା ହେଉଛି ତାଙ୍କର ମୂଳ ମନ୍ତ୍ର, ଲକ୍ଷ୍ୟ ହେଉଛି ତାଙ୍କର ଆଧ୍ୟାତ୍ମିକତା। ତେଣୁ ପିଲାମାନେ, ଆଜି ଆମେ ଏଇ ଯେଉଁ ବିଷୟ ପଢ଼ିଲେ, ଏଥିରେ ଯେଉଁ ମୁଖ୍ୟ ବିଷୟ ଗୁଡ଼ିକ ଥିଲା ସେଗୁଡ଼ିକ ମୁଁ ତୁମମାନଙ୍କୁ ଆଉ ଥରେ କହିଦେଉଛି। ସେଗୁଡ଼ିକ ହେଲା ଆମର ବିଚିତ୍ର ଆହାର, 2ରେ ବିଚିତ୍ର ପୋଷାକ, 3ରେ ବିଚିତ୍ର ଗୃହ ବସତି, 4ରେ ହେଲା ବିଚିତ୍ର ଭାଷା, 5ରେ ହେଲା ବିଚିତ୍ର ଧର୍ମ ଓ ଜାତି, 6ରେ ହେଲା ବିଚିତ୍ର ପର୍ବ ଉତ୍ସବ, 7ରେ ହେଲା ଏତେ ବିଚିତ୍ରତା ମଧ୍ୟରେ ଗୋଟିଏ ଦେଶ ଆମର ଭାରତ। ତେଣୁ ଆମେ ଏ ବିଷୟ ଗୁଡ଼ିକ ବିଷୟରେ ପଢ଼ିଲେ। ଏ ପଢ଼ି ସାରିଲା ପରେ ଏଗୁଡ଼ିକ ପ୍ରଶ୍ନ ଉତ୍ତର ଖାତାରେ କରିବା। ଯେଉଁଠି ବୁଝି ନ ପାରିବ କମେଣ୍ଟ ସେକ୍ସନରେ ଆମକୁ ଲେଖି ଜଣାଇବ। ଧନ୍ୟବାଦ।